ମା ତମ ଗୋଡ ହାତ ଫାଟି ଯାଉଛି। ମୁଁ ଅନଲାଇନରେ ଗୋଟେ ମଗେଇଛି ଦେଖିଲେ ବଡି ଲୋସନ ଲଗାଅ ତମ ଗୋଡ ଆଉ ଫାଟିବନି। ହଉ ହଉ ଭଲ କରିଛି। अच्छा ମା ଏ ହାତ ଗୋଡ କଣ ଯେମିତିଆ ଦେଖା ଯାଉଛି। କାଲି ବଡି ଲୋସନ ଏମିତି ଲଗେଇନ କି? ଇଏ ନଥିଲା ମନ କଣ ହେଲା ହଉ A few moments later. ମା ଏତେ ଶୀତରେ ସେମିତି ଶୋଇକି ଟିଭି ଦେଖୁଛ? ଆଉ କିଛି କରିବାକୁ ନାହିଁ ଆଉ କଣ କରିବି। ହେଇନି ମୁଁ ତମ ପାଇଁ ଗୋଟେ ଶାଢ଼ୀ ଆଣିଛି। ବଢିଆ ହେଇଛି ଆଉ ଦେ ଦେ। ଆଉ ତମକୁ ଶୀତ ଲାଗିବନି। ଏଇଟା ଘୋଡେଇ ହବ ଆଉ ଶୀତ ଲାଗିବନି। ମା ଏତେ ଥଣ୍ଡାରେ ଥରୁଛ ତମକୁ ଶାଢ଼ୀ ଆଣି ଦେଇଥିଲି କଣ କଲ କି? ଝିଅର ନଥିଲା ମୋ ମନ କଣ ହେଲା ଝିଅ ହଉ ବୋଉ ଆଜି ଟିକେ ବିରିୟାନୀ ଖାଇବାକୁ ମନ ହଉଛି। ଚିକେନ ବିରିୟାନୀ ଟିକେ ମଗାନି ମୋବାଇଲ କି ଅର୍ଡର ମଗାଇଛି କେତେବେଳେ ଆଗେ ମଗା ପେଟ କଲା ଆସ କେତେବେଳକୁ ଆଉ ଆରେ ମା ଅର୍ଡର ତ ଆସି ସାରିଲାଣି। ତା ଆଡ୍ରେସ ତ ପହଞ୍ଚି ଗଲାଣି। କୋଉଠି ପହଞ୍ଚେଇଲୁ କୋଉ ଆଡ୍ରେସରେ ନଣନ୍ଦ ଘର ଆଡ୍ରେସରେ। ଯାହା ତ ମଗେଇଲେ ଝିଅ ଘରକୁ ପଠେଇ ଦଉଛ। ମୁଁ ଭାବିଲି ଏଠିକି କାଇଁ ମଗେଇବି ପଠେଇଦେବି ଏକାଥରେ ତମ ଝିଅ କତିକି। हमको सिखा दिया ଆରେ ମା କିଛି କଥା ନାହିଁ। ତମେ ଖାଇବା ଯା ନଣନ୍ଦ ଖାଇବା ସେଇଆ। ମୁଁ ଆଣିଥିଲେ ତମେ ପଠେଇ ଦେଇଥାନ୍ତ ସେଥିପାଇଁ ମୁଁ ସେଠି ପଠେଇଦେଲି। कैसा लगा मेरा मजाक